ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବିଜୟଲକ୍ଷ୍ମୀ। ସାମାନ୍ୟ ଲକ୍ଷଣକୁ ବି ଅଣଦେଖା କରନ୍ତୁନି, ବାଚିଙ୍କ ସୂଚନା। କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ରୋଷଘରେ ମହାପ୍ରସାଦ ପ୍ରସ୍ତୁତିରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ଭୁବନେଶ୍ୱର କଟକ ପାଇଁ ଜାରି ହେଲା ନିର୍ଦ୍ଦେଶନାମା, ନଭେମ୍ବରରେ ବି 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। କେନ୍ଦ୍ର ରାଜ୍ୟ ଓ ରାଜ୍ୟ ଭିତରେ ହେବାକୁ ଥିବା ସମ୍ବଳ ଆବଣ୍ଟନ ଉପରେ ପଞ୍ଚଦଶ ଅର୍ଥ ଆୟୋଗ ପକ୍ଷରୁ ପ୍ରସ୍ତୁତ 5-ବର୍ଷିଆ ରିପୋର୍ଟକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆସନ୍ତା ନଭେମ୍ବର 9 ପ୍ରଦାନ କରାଯିବ। 6.8 ଟନ୍ ସୁନା କିଣିଲା ରିଜର୍ଭ ବ୍ୟାଙ୍କ। ଦେଶରେ ପିଆଜ ଅଭାବର ଭରଣା କରିବା ପାଇଁ ଆସନ୍ତା ଦୀପାବଳି ପୂର୍ବରୁ ଦେଶକୁ 25,000 ଟନ୍ ପିଆଜ ଆମଦାନୀ ହେବ। ଇସ୍ରୋ ସଂସ୍ଥା ବିରୋଧରେ 9 ବର୍ଷର ଆଇନ ଯୁଦ୍ଧ ଜିତିଲା ଦେବାସ। ଆଜିଠୁ ଆରମ୍ଭ ହେବ ଭାରତର ପ୍ରଥମ ସିପ୍ଲେନ୍ ସେବା, ପାଣିରେ ଲ୍ୟାଣ୍ଡ କରିବ, ପାଣିରେ ଉଡାଣ ଭରିବ, 5 ଘଣ୍ଟାର ରାସ୍ତାକୁ 45 ମିନିଟ୍ରେ ପହଞ୍ଚାଇବ। ଆକାଶମାର୍ଗରୁ ଲୌହ ମାନବକୁ ଅତି ପାଖରୁ ଦେଖିପାରିବେ ପର୍ଯ୍ୟଟକ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରୋଗ୍ୟ ବନ, ଆରୋଗ୍ୟ କୁଟୀର, ଏକତା ମଲ୍ ଓ ଶିଶୁ ପୋଷଣ ଉଦ୍ୟାନ ଉଦ୍ଘାଟିତ। ଦେଶ ଓ ବିଦେଶର ପ୍ରାୟ 450 ଉଦ୍ଭିଦ ଥିବା ପାର୍କକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।